ଜୟ ଜଗନ୍ନାଥ। ମୁଁ ଅନିଲ। ମୁଁ ଆଜି ଗୋଟେ ଛୋଟ କଥା କହିବା ପାଇଁ ଚାହୁଁଛି, ଉପଦେଶ ଦେବା ପାଇଁ ଚାହୁଁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଯେଉଁ ଘାରେ ରକ୍ତ ନାହିଁ, ସେଇ ଘା ହିଁ ନିଜ ଲୋକ ଦେଇଥାଏ। ମାନେ ଯେଉଁ ଘା ଆପଣଙ୍କର, ଦେଖନ୍ତୁ, ଗୋଟେ ଘା ହେଇଯାଏ, କିଛି ହେଇଯାଏ, ଯେଉଁ ଘାରେ ରକ୍ତ ନାହିଁ, ସେଇ ଲୋକ ସେଇ ଘା ହିଁ ନିଜ ଲୋକ ଦେଇଥାନ୍ତି। ଆଉ ଗୋଟେ କଥା, ଯେଉଁ ଜିନିଷ ଗୋଟେ ଥର ହଜିଗଲା, ସେ ମିଳେନି। ଗୋଟେ ହେଉଛି ପାଟିରୁ ବାହାରିଥିବା କଥା, ଗୋଟେ ଫିଙ୍ଗିଥିବା ଟେକା, ଆଉ ଗୋଟେ ହେଲା ସବୁ ଯାଏଁ ବଡ଼ ଜିନିଷ, ଯେଉଁ ଲୋକକୁ ତମେ ଜୀବନ ସାରା ଭଲ ପାଉଥିବ, ଦେଖୁଥିବ, ସେଇ ଲୋକ ଯଦି ତୁମକୁ ଧୋକା ଦେଲା ନା, ବହୁତ ବାଧିବ, ସେଟା କେବେ ଫେରିବନି। ମୁଁ ମାନେ ଏମିତି ଜିନିଷ ଗୋଟେ ଜୀବନ ହରେଇଛି, ସେ ତ ମିଳିବା ବହୁତ ମୁସ୍କିଲ, କେବେ ମିଳିବନି। ଠାକୁରଙ୍କୁ କହୁଛି, ସେମିତି କାହାକୁ କେମିତି ନ ହଉ, କାହା ଭାଗ୍ୟରେ କେମିତି ନ ଆସୁ। ମୋ ଭାଗ୍ୟରେ ସେମିତି ଅଛି, କ'ଣ କରିବା? ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ଗୋଟେ କଥା ହେଉଛି, ତମେ ଯାହାକୁ ଯେତେ ନିଜେରୁ ଭାବି ଭଲ ପାଉଥିବ ନା, ଲାଷ୍ଟକୁ ତମକୁ ସେଇ ଲୋକ ତମକୁ ପଟି ମାରିଦେବ। କେମିତି ମାରିବ ନା, ତମ ଫୋନ୍ ଉଠେଇବନି, ତମ କଥା ହେବନି। ଫୋନ୍ ଉଠେଇ କହିବ, "କିଏ କହୁଛ? ଏତେ ରାତିରେ କ'ଣ କାମ? କାହିଁ ଫୋନ୍ କରିଛ? କ'ଣ ଦରକାର? ତମେ ତମେ କହିଲ, ମୁଁ ଶୁଣିଲି, ତମେ କିଏ? ରଖିଦିଅ।" ଏମିତି ଅଲଗା ପ୍ରକାର ବ୍ୟବହାର କରିବ। ଆପଣମାନେ ଟିକେ ସାଧା ସିଧା ହେଇ ରହିବେ। ସଡନଲି କାହାକୁ କଥା ଭରସା କରିବେନି। ଏଇଟା ମୋ ଆପଣମାନଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ।